ଭାଇଟା ଛୋଟବେଳେ ବସୁଥିଲା ଏ ଗାଡ଼ିଟାରେ ଚାଲୁଥିଲା ଚାଲି ଶିଖିନଥିଲା ବେଳକୁ। नमस्कार जय जगन्नाथ आपने केमती अच्छा आशा करें समस्ते भले थे आम भी बहुत भल अच्छू आईना आम सिले प्रिया माँ शिखुले मोठू टे सिले तो ये अल्प अल्प जहाँ बाकी सी से पढ़े तो से लास्ट डे सी जहाँ कि प्रोब्लेम थी बुझुते मोर आ देखुले कपड़ा काटला बेले तो जहाँ सब बाकी अच्छे तो सी शिखे निजे निजे आज ୟାଙ୍କ ଦୁଇ ଜଣଙ୍କର ଫାଇଟିଂ ଚାଲିଛି ଏମାନେ ଯିବେ ପଛେ ଦୁଇ ଜଣ ଅଲଗା ହେବେ ପଛେ ୟାଙ୍କର ମାଡ଼ କେବେ ସରିବ ଆଉ ଏଇଠିନା ମୋ ପୁଅ ବହୁତ ଦୁଃଖ ପାଇବ କାରଣ ପ୍ରିୟା ତାର ବେଷ୍ଟ ଫ୍ରେଣ୍ଡ ଯେତେ ଛୋଟବେଳରୁ ତାର ସାଙ୍ଗ କହିଲେ ପ୍ରିୟା ହିଁ ତା ସହିତ ବେଶୀ ସମୟ ମାନେ ଟାଇମ୍ କାଟିଛି ସେଥିପାଇଁ ପ୍ରିୟା ପଳେଇବ ତ ସାଇ କେମିତି ଲାଗିବ ତ ପଛରେ ଏଇଟା ହେଉଛି ତାଙ୍କର ଲାଷ୍ଟ ମୋମେଣ୍ଟକୁ ମୁଁ କିଛି କ୍ୟାପଚର କରିଥିଲି ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ସେୟାର କରିବେ ଆଉ ଛୋଟ ଲାଇକ୍ ବି କରନ୍ତୁ। ଦୁଇ ଜଣଙ୍କର ଲାଷ୍ଟ ଫିଟିକ ଆପଣମାନଙ୍କ ସହିତ ସେୟାର କରୁଛି ଆଉ ଦେଖି ନିଅନ୍ତୁ କେମିତି ଥିଲା ଆଉ ଏଇସବୁ ତ ମୋର ସ୍ମୃତି ହେଇକି ରହିବ ରାଗ ସାଙ୍ଗେ ସାଙ୍ଗେ ରାଗ ନାଇଁ ଆଉ ଆଣନି ତମେ ଆଣନି ଏଇଟା ଦେଇଦିଅ ଦିଦିକୁ ଏଇ ଜିନିଷଟା ଦେଇଦେ ରେ କପଡ଼ା କେ କୋଉଠି ଜାକାଠି ପକେଇଥିଲେ କି କ'ଣ ପୁଛି ହେଲେ ବି ଯୋଉ ମଝିରୁ ହେଇଯାଇନି କ'ଣ ହେଇଯାଇନି ଛୋଟ ଛୋଟ ହେଲେ କପଡ଼ା ରାଗେ ଥାଏ କଥା ପଡ଼େ ଓହୋ ଏଇ ତ ଆସ ଏପଟେ ଯିବା ଆମେ ବାଇଟେ ପୁଣି ଆଣିଲା ନା ପ୍ରିୟା ଦେଖ ମାସିଆଣୀ ଭଳିଆ ବସି ପଡ଼ା ଆଉ ସାଇଜରେ ଆଉ ଫିଟୁ ବଢୁଆ ବାହାରିଲେ ନାଇଁ ଏ ବା ହେଠି ସ୍ନେକ୍ ଅଛି ତାଙ୍କ ପଲଙ୍କ ତଳେ ନଇକି ପଳାଇବା ଗେଞ୍ଜି ହେଇଯିବ ଗେଞ୍ଜି ଯୋ ବାହାର କର ବାହାର କର ପ୍ରିୟା ଭାଇଟା ଛୋଟବେଳେ ବସୁଥିଲା ଏ ଗାଡ଼ିଟାରେ ଚାଲୁଥିଲା ଚାଲି ଶିଖିନଥିଲା ବେଳକୁ ଏଇଟା କ'ଣ ଅଛି କି ଏଇଟାରେ ହଁ କି ମାଡ଼ ହୁଅ ସବୁବେଳେ ମାଡ଼ ହୁଅ ଏମାନେ ଏକାଠି ଥିଲେ ସବୁବେଳେ ଯୁଦ୍ଧ ଲାଗୁଛ ଖାଲି ସେ ଚାଲି ନୂଆ ଶିଖିବେ ନା ଏଇଟା ତ ତେଢ଼ା ହେଇଯାଇଛି ନା ବୁଟ ହଁ ହେଟା ହେଲେ ହଁ ଦିଦି ମୋବାଇଲ ଭାଙ୍ଗି ଯାଇଛି ନା ତମ ଗାଈଟା ଅଛି କି ନାହିଁ ତମ ଗାଁରେ କି
गले बई बहडा रे हां सिया मुख नरा देला नि कोई जामा दे कहू जी सत्त तमो गां को गले भाई को मने पडतु ब जेडु मम्मा तो गइ दो ए जे मने पकेउ नि ल काम उठिले भाई पाड़ी रे कथा काम उठ बा दीदी डरो जी कि मास्टरी हे जी ए रे बेबा ए मां पीटो नहीं बाटे नहीं पीट गो मामा तारे खेलना सब दीदी देख दीदी एक सब किन सजे की रखी तू सीख तालु टी टैबलेट खोलो गाड़ी को खेल रे हेले ता ता करे तो खेलना सब बैठे पूरे को चैन मारू टेस्ट किम ती लागु जी बोलो जार सॉरी जीव से मागबो मते ला तो मसाला हेला साइड रे रखी दे थाओ खाई साले हेला खाइबो हां खाइबो नि आओ बोल से बसि की खाओ आ खाइबो नि दीदी हेलो हेलो दीदी चलो खेल आउ थोड़ा काम धना उठ बस तो दीदी सला राग तमें खेली जाऊ बोली रागुज काले रागवाई भाई नो तुम पाखे आज पल आंटी घर कल की सका पल तु जल्दी उठबु हेल्ले देखु जल्दी उठब विदाय दे देव टी आंटी को बैग रे पुरे जान बैग रे पुरे जान दौड़ा दौड़ी बोल कर मुझे
ଏଇଠୁ ସବୁ ପଳେଇବ ପରା ତମେ ରୋଷେଇ